ନମସ୍କାର ମୁଁ ବିନାୟକ ଶିକ୍ଷା ମନ୍ଦିରର ସହ ଶିକ୍ଷୟିତ୍ରୀ ଏବଂ ଓଡ଼ିଆ ବିଭାଗର ମଧ୍ୟ ସୁସ୍ୱାଗତ ପ୍ରିୟ ଛାତ୍ରଛାତ୍ରୀ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ ଆଜି ଆସ ଆମେ ପଢ଼େଇବା ପଞ୍ଚମ ଶ୍ରେଣୀର ନୀତିଶିକ୍ଷା ଯାହାର ଦ୍ୱିତୀୟ ଅଧ୍ୟାୟ ହେଇଛି ଦାନିକର୍ଣ୍ଣ ପିଲାମାନେ ଆମେ ନୀତିଶିକ୍ଷା ପଢ଼ିବା ଦାନୀ କର୍ଣ୍ଣଙ୍କ ବିଷୟରେ କର୍ଣ୍ଣ ହେଉଛି କର୍ଣ୍ଣ ହେଉଛନ୍ତି ଜଣେ ରାଜା ସିଏ ଦାନି ଭାବରେ ପରିଚିତ ମାନେ ଦାନ ଦୟା ଧର୍ମ ସେ କରୁଥିଲେ ଯେଉଁ ଦାନ କରି କରିକିରି ସେ ଆଜି ସମସ୍ତଙ୍କ ପାଖରେ ଦାନି କର୍ଣ୍ଣ ଭାବରେ ପରିଚିତ ସେ ମଧ୍ୟ ଜଣେ ରାଜା ଥିଲେ ପିଲାମାନେ ତମେ ଶୁଣିଥିବ ଦାନବୀର ହରିଶ୍ଚନ୍ଦ୍ରଙ୍କ କଥା ଯେମିତିକି ସବୁ ଦାନ କରିସାରିକି ଶେଷରେ ଶ୍ମଶାନର ଜଗୁଆଳ ଯେମିତିକି ମଶାଣୀର ରକ୍ଷକ ହୋଇକି ରହିଲେ ତ ତୁମେମାନେ ଏଇସବୁ ଜିନିଷ ଶୁଣିଥିବ ବୋଲି ଆଗରୁ ମୁଁ ଆଶା କରୁଛି ସେମିତି ଜଣେ ଦାନୀ କର୍ଣ୍ଣ ଥିଲେ ତେଣୁ ସିଏ କ'ଣ ଥିଲେ ଆଉ କ'ଣ ଦାନ କରିକି ମହାନ ହୋଇଛନ୍ତି ଆସ ଆମେ ବିଷୟ ପଢ଼ିଲେ ଜାଣିପାରିବା ତା'ହେଲେ ପିଲାମାନେ ଦେଖ ଆମର ବିଷୟ ଆଲୋଚନା କରିବା ପିଲାମାନେ ଆମ ଦେଶ ଭାରତବର୍ଷ ସମଗ୍ର ପୃଥିବୀରେ ଏକ ମହାନ ଦେଶ କାହିଁକି ଜାଣିଛ ପିଲାମାନେ ଏ ଭାରତରେ ଆମର ବହୁ ଧର୍ମର ଲୋକ ବସବାସ କରନ୍ତି ସବୁ ଧର୍ମ ହିନ୍ଦୁ ମୁସଲିମ୍ ଶିଖ ପ୍ରତ୍ୟେକ ଧର୍ମର ଲୋକ ଅଛନ୍ତି ଏବଂ ପ୍ରତ୍ୟେକ ଭାଷା ଭାଷୀ ଯେତେ ପ୍ରକାର ଭାଷା ଆମ ଭାରତରେ ହିଁ ରହିଅଛି ତ ଆମ ଭାରତକୁ ସେଥିପାଇଁ ବହୁ ଧର୍ମ ବିଶିଷ୍ଟ ଦେଶ ବୋଲି କୁହାଯାଏ ଏବଂ ମହାନ ମଧ୍ୟ ସମସ୍ତଙ୍କୁ ଆଶ୍ରୟ ଦେଇଛି ଆମ ଦେଶ ଏଇ ଦେଶରେ କେତେ ମହାତ୍ମା पुण्यात्मा आगुरी जन्म नै महि महनीयता प्रदर्शन गरिजाइन्छ दानी कर्ण समा जु बुल आमर इतिहास जो पूर्व इतिहास पढि जाने पाउछ अनेक राजाले समा बहुत राज्य शासन गरुले कि भन्ने तजा म पाुले एमक इतिहास अझ भहास देखाको गाले आम राम महाभारत यही सबु ତ ସେଇଭଳି ଆମ ଭାରତବର୍ଷରେ ବହୁ ପୁଣ୍ୟାତ୍ମା ମହାତ୍ମା ସବୁ ଜନ୍ମ ନେଇକି ସେମାନଙ୍କର ମହନୀୟତା ପ୍ରଦର୍ଶନ କରିଯାଇଛନ୍ତି ସେଇ ସେଇମାନଙ୍କ ମଧ୍ୟରୁ ଦାନ କର୍ଣ୍ଣ ମଧ୍ୟ ଜଣେ ରାଜା ଯିଏକି ଦାନ କରି କରି ଆଜି ସମସ୍ତଙ୍କ ପାଖରେ ପରିଚିତ ସତ୍ୟରକ୍ଷା କରିବାକୁ ଯାଇ ସେ କିପରି ଅସାଧ୍ୟ ଦାନ ଦେଇଥିଲେ ତାହା ଶୁଣ ଆସ ଶୁଣିବା ଏବଂ ଜାଣିପାରିବା ସେ କ'ଣ ଦାନ କରିଥିଲେ ମହାଭାରତ ଯୁଗର କଥା ସେତେବେଳେ ଅଙ୍ଗ ଦେଶ ବୋଲି ଏକ ଛୋଟ ରାଜ୍ୟର ରାଜା ଥାଆନ୍ତି କର୍ଣ୍ଣ ତାହେଲେ ପିଲାମାନେ କର୍ଣ୍ଣ କେଉଁ ଦେଶର ରାଜା କର୍ଣ୍ଣ ହେଉଛନ୍ତି ଅଙ୍ଗ ଦେଶର ରାଜା ଆଉ ସେଇ ରାଜାଟି ମଧ୍ୟ ବହୁତ ଛୋଟ ଥିଲା ଆମ ରାଜ୍ୟ ନାମ ଯେମିତି ଓଡ଼ିଶା ସେମିତି ସେଇ ରାଜ୍ୟର ନାଁ ହେଉଛି ଅଙ୍ଗ ଆଉ ସେଇ ରାଜ୍ୟର ରାଜା ଥିଲେ କର୍ଣ୍ଣ

कौरव श्रेष्ठ दुर्योधनको सेले परम मित्र कौरव म श्रेष्ठ भाइ जी बड ले से लेसि कौरव म जो दुर्योधन भाई तर कर्ण मित्र म सांग बन्धुता हेले कर्ण ले अत्यंत शांत शिष्ट भद्र ओ नम्र प्रकृतिर ପିଲାମାନେ ତୁମେ ତ ଜାଣିଥିବ ଦୁର୍ଯ୍ୟୋଧନ ଯେମିତି ନା ଯେମିତି ଦୁର୍ଯ୍ୟୋଧନ ସେମିତି ସେ ବହୁତ ଗୁଣଶାଳୀ ଥିଲେ ଆମେ ତାଙ୍କ କଥା ନ କହି ଏବେ କହିବା କର୍ଣ୍ଣଙ୍କ କଥା କର୍ଣ୍ଣ କିନ୍ତୁ ଥିଲେ ଶାନ୍ତ ସ୍ୱଭାବର ଏବଂ ଶିଷ୍ଟ ଭଦ୍ର ଏବଂ ନମ୍ର ପ୍ରକୃତିର ସେ ମଧ୍ୟ ଥିଲେ ଉଦାର ବନ୍ଧୁବଶ୍ଚଳ ଓ ମହାଦାନୀ ପିଲାମାନେ ଆମ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯଦି ସେ ଏତେ ଭଲ ଥିଲେ ତାହେଲେ ସମସ୍ତେ ତ କହନ୍ତି କୌରବମାନେ ଜମା ଭଲ ନୁହଁ ସେମାନେ ଯୁଦ୍ଧ କରୁଥିଲେ ଅନ୍ୟାୟରେ ଯୁଦ୍ଧ କରୁଥିଲେ ତାହେଲେ ସେମାନେ କାହିଁକି ପାଣ୍ଡବମାନଙ୍କର ଭାଇ ହେଇକି କୌରବ ପଟେ କାହିଁକି ଥିଲେ କର୍ଣ୍ଣ ଏଇଟା ବି ଆମ ମନରେ ଗୋଟେ ପ୍ରଶ୍ନ ଆସୁଛି ତାହେଲେ ଆମେ ଜାଣିପାରିବା ପ୍ରତ୍ୟେକ ଦିନ ସେ ଶହେ ଭାର ସୁନା ଦାନ କରୁଥିଲେ ଆରେ ବା ଆମ ପାଖରେ ତ ଏତେ ବି ନାହିଁ ଯେ ଆମେ କିଛି ଦାନ କରିପାରିବା ତଥାପି ତଥାପି ଦେଖ ପିଲାମାନେ ଆମର ବି ଓଡ଼ିଶାରେ ଯେମିତି ସଂସ୍କୃତି ପରମ୍ପରା ସମ୍ପନ୍ନ ଓଡ଼ିଶାର ଆମର ତା ମଧ୍ୟରେ ବି କିଛି ଲୋକ ଅଛନ୍ତି ଦାନ ଧର୍ମ ଦୟା କରୁଛନ୍ତି କିନ୍ତୁ ଏଇଠି ସେଇଭଳି କ'ଣ ହେଲା ନା କର୍ଣ୍ଣଙ୍କ କଥା ଯେଉଁ କୁହାଯାଇଛି କର୍ଣ୍ଣ ହେଉଛନ୍ତି ପ୍ରତ୍ୟେକ ଦିନ ଶହେ ଭାର ସୁନା ଦାନ ଦେଉଥିଲେ ଏପରିକି ଦାନ ଦେଇସାରିବା ବେଳକୁ ତାଙ୍କ ପାଖରେ ଖାଲି ପିନ୍ଧା ଲୁଗାଟି ଛଡ଼ା ଆଉ କିଛି ରହୁନଥିଲା ସେ ଦାନ କରୁଥିଲେ କେବଳ ଦାନ କରି କରିକି ସେ କ'ଣ ହେଲେ ନା ଶେଷରେ ତାଙ୍କ ପାଖରେ ତାଙ୍କ ପିନ୍ଧା ଲୁଗା ଛଡ଼ା ଆଉ କିଛି ରହିଲା ନାହିଁ ଦାନିକର୍ଣ୍ଣଙ୍କ କଥା ଚାରିଆଡ଼େ ପ୍ରଚାରିତ ହେଲା ତୁମେମାନେ ତ ଜାଣିଥିବ ପିଲା ଯେକୌଣସି ଗୋଟିଏ ଆମର ସମ୍ବାଦ ଆସିଗଲା ସେ ଚାରିଆଡ଼େ ପ୍ରଚାର ହେଇଯିବ ସେମିତି ଦାନିକର୍ଣ୍ଣ ଯେହେତୁ ଦାନ କରୁଛନ୍ତି ତାଙ୍କ କଥା ତ ନିଶ୍ଚୟ ପ୍ରଚାରିତ ହେବ ତ ଏଇଟା ଚାରିଆଡ଼େ ବ୍ୟାପିଗଲା ହେଲେ ଦାନ ପ୍ରତି ତାଙ୍କର କେତେ ନିଷ୍ଠା ଅଛି ତାହା ପରୀକ୍ଷା ଲାଗି ଥରେ କନଙ୍କ ରାଜଦ୍ୱାରରେ ପହଞ୍ଚିଲେ ନିଜେ ଜଗତ ପାଳନକାରୀ ଭଗବାନ ବିଷ୍ଣୁ ଭଗବାନ ବିଷ୍ଣୁ କହିଲେ ଯେ ଇଏ ଏଭଳି ଭାବରେ ଦାନ କରିପାରୁଛନ୍ତି ଏବଂ ତାଙ୍କର ଦାନରେ ପ୍ରକୃତ ଅର୍ଥ କ'ଣ ସେ କ'ଣ ଚାହାନ୍ତି ପ୍ରକୃତରେ ଦାନ କରିକି ସେ ଅନ୍ୟମାନଙ୍କୁ ଖୁସି କରିବାକୁ ଚାହାନ୍ତି ନା ତା ପ୍ରତିବଦଳରେ ଆଉ କିଛି ଚାହାନ୍ତି ଏମିତି କିଛି ମନସ୍ଥ କରିକି ତାଙ୍କର ଏଇ ଦାନର ପରୀକ୍ଷା କରିବା ଲାଗି ଜଗତର ପାଳନ କଥା ଭଗବାନ ବିଷ୍ଣୁ ଆସିକିରି ତାଙ୍କ ଦ୍ୱାରରେ ପହଞ୍ଚିଲେ ରାଜଦ୍ୱାରରେ ସେତେବେଳକୁ କର୍ଣ୍ଣ ସେହିଦିନର ଦାନ ଦେବା କାମ ସାରି ଦେଇଥାନ୍ତି पहिला गए काम हौ त गए निर् समय रकि जिम्मे पाठ पढुचे निर्य अनुसार नेम पाठ पढि त भाइ आम सबक समय अझै खाइबा समय खाइवा खेलिबा समय खेला पाठ पढ् सम पाठ पढिया समिति कर्ण राजा जतिबेला दान दिन सही दिन जो दिन आसकि विष्णु पहचिच कर्ण दान सारी सारिसारे भगवान सुन्दर ब्राह्मण द्वार दारे पहुंची बेद गान कले ताथ पहिले ब्राह्मण को दान परम्परा आम ओडा समाजले तिथिव मन्दिर मैकि ब्राह्मण को कि पैसा दबा बेका बसि ति केही କିନ୍ତୁ ବ୍ରାହ୍ମଣକୁ ପଇସା ଦେବା ସିଏ ଆମକୁ ଆଶୀର୍ବାଦ କରିବେ ତ ସେଇଭଳି ପରୀକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଯେଉଁ ଆସିଛନ୍ତି ସେ ଗୋଟିଏ ସୁନ୍ଦର ବ୍ରାହ୍ମଣ ବେଶରେ ଆସିକି ବେଦ ଜ୍ଞାନ କରୁଛନ୍ତି ସାମବେଦର ସ୍ୱର ଭଗବାନଙ୍କ କଣ୍ଠରେ ଅଧିକ ଶାଣିତ ହୋଇ ରାଜପୁର ମଧ୍ୟରେ ଥିବା ରାଜା କର୍ଣ୍ଣଙ୍କୁ ଅସ୍ଥିର କଲା ଆମର ପିଲାମାନେ ଯେଉଁ ବେଦ ଅଛି ଚାରି ପ୍ରକାର ଋଗବେଦ ସାମବେଦ ଯଜୁବେଦ ଅଥର୍ବବେଦ ତ ଆମର ଏଇ ଯେଉଁ ବ୍ରାହ୍ମଣ ବେଶରେ ଆସିଛନ୍ତି ଭଗବାନ ବିଷ୍ଣୁ ସେ କ'ଣ କରିଛନ୍ତି କର୍ଣ୍ଣଙ୍କ ରାଜଦ୍ୱାରରେ ସାମବେଦ ସ୍ୱରରେ ବହୁତ ସୁନ୍ଦର ଭାବରେ ଗାନ କରିଛନ୍ତି ଯାହାକି ରାଜମହଲ ଭିତରେ ଥିବା କର୍ଣ୍ଣରାଜାଙ୍କର କର୍ଣ୍ଣକୁ ଅସ୍ଥିର କରିଛି କର୍ଣ୍ଣରାଜାଙ୍କର ମନ ଆଉ କାନକୁ ଅସ୍ଥିର କରି ପକାଇଛି সে রাজারক আসি দেখে ব্রাহ্মণ ঠিয়া হয়েছেন কর্ণতা প্রণাম কলে পাদ ধ আসন বসাই কহিলে হে ভগবান আপনার আজকে মো ঘরে অতিথি হুয়ু কালকে পুঁ মুবী আজ তো দান সরিগালি আজ অতিথি হয়ে রই যা কালি তোমাকে দান দেবী ଆପଣ ଗ୍ରହଣ କରି ଜୀବନରୁ ଦାରିଦ୍ର୍ୟ ଦୂର କରିବେ ତାମାନେ ଏଇଥିରୁ ଜଣାପଡ଼ୁଛି ଯେ କର୍ଣ୍ଣ ରାଜା ଅନ୍ୟମାନଙ୍କର ଦରିଦ୍ର ଦୂର କରିବା ପାଇଁ ତାଙ୍କୁ ଦାନ କରୁଥିଲେ ଥରେ କର୍ଣ୍ଣଙ୍କୁ ମାଗିଥିବାରୁ ଆଉ କାହାକୁ ଭିକ୍ଷା ମାଗିବେ ନାହିଁ ତ କର୍ଣ୍ଣ ରାଜା ନିଜେ କହୁଛନ୍ତି ଯେ ଥରେ ଯଦି ଆପଣ କର୍ଣ୍ଣରାଜାଙ୍କୁ ମାଗିଛନ୍ତି ତ ଆଉ କାହାକୁ ଭିକ୍ଷା ମାଗିବାକୁ ପଡ଼ିବ ନାହିଁ ମୁଁ ଆପଣଙ୍କୁ କାଲି ଭିକ୍ଷା ଦେବି ଏବଂ ସେହି ଭିକ୍ଷା ନେଇ ଆପଣ ଆପଣଙ୍କର ଦରିଦ୍ର ଦୂର କରିବେ ବ୍ରାହ୍ମଣ ରୂପୀ ଭଗବାନ ତଥାସ୍ତୁ କଲେ ତଥାସ୍ତୁର ରଥ କ'ଣ ବୋଇଲେ ଜାଣିଛ ତାହା ହିଁ ହେଉ ଯେଉଁଟା ତୁମେ କହୁଛ କର୍ଣ୍ଣ ବ୍ରାହ୍ମଣଙ୍କର ରହିବାର ସକଳ ସୁ ବନ୍ଦୋବସ୍ତ କଲେ ପିଲାମାନେ ବନ୍ଦୋବସ୍ତ ହେଉଛି ରହିବାର ବ୍ୟବସ୍ଥା ତ କର୍ଣ୍ଣ ରାଜା ସେହି ବ୍ରାହ୍ମଣର ବ୍ରାହ୍ମଣଙ୍କର ରହିବାର ବନ୍ଦୋବସ୍ତ କରିଲେ କିନ୍ତୁ ବ୍ରାହ୍ମଣ କହିଲେ କର୍ଣ୍ଣ ତୁମେ ମୋତେ ଅତିଥି କରି ରଖାଉଛ ମୋ ରୁଚିର ଖାଦ୍ୟ ତୁମେ ମୋତେ ଦେଇପାରିବ ତ ସେହି ବ୍ରାହ୍ମଣ ଜଣକ କହୁଛନ୍ତି କର୍ଣ୍ଣରାଜା ତୁମେ ଯେଉଁ ମୋତେ ଅତିଥି କରି ରଖୁଛ ମୁଁ ଯାହା ଖାଇବାକୁ ପସନ୍ଦ କରିବି ତୁମେ ମୋତେ ଦେଇପାରିବ ତ ମୋ ପସନ୍ଦର କର୍ଣ୍ଣ କହିଲେ ମହାତ୍ମା ମୋ ରାଜପୁରୀରେ ଆପଣଙ୍କ ଖାଇବା ପାଇଁ ସମସ୍ତ ଦ୍ରବ୍ୟର ସୁବନ୍ଦୋବ୍ୟସ୍ତ ହୋଇଛି ଆପଣ ତାହା ସାଦରରେ ଗ୍ରହଣ କରନ୍ତୁ ତାହେଲେ କର୍ଣ୍ଣରାଜା କହିଲେ ଯେ ହଁ ପ୍ରଭୁ ଆପଣଙ୍କ ପାଇଁ ମୋ ରାଜ ଦରବାରରେ सबुकिछ आयोजन आपण है आप भोजन गरिपारे ब्राह्मण कहिले कर्ण मोर काहे काहीँक विश्वास हेउ नै तुमी प्रथमे सत्य गर कर्ण संगे संगे सत्य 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 कहिले पहिला सत्य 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 कारण तिन थोर कहाछ जेमि कि त्रिबार सत्य करी कहले एबे एटा केबे भी के मिछुहेबि त कोन कले कर्ण राजा सत्य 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 कहिले आपणको आतिथ्यर हेले त्रुटि हे नै कहले आपणको जो अतिथि चर्चा गरो कि भुल हो ब्राह्मण कहिले हे राजा मधुमाङस लोभि मते शान्ति खाइवा मधु मधु पि हौ चाहिँ नरमास तेणु मते नरमासिद दे किजको विश्वास गरिपन्ति সে আশ্চর্যযে যে অনেক মাংস লোভি দেখিছে আমি কিন্তু নর মাংস কি খায়ে ব্রাহ্মণ হয়ে পুঁ নর মাংস ভোজি সে এবার নর মাংস কেউঠবে তা প্রশ্ন হলা। কেউ নিরপরাধকে মারি সে নিজে পুণ্য অর্জন করবে সে দান দিয়ে পুণ্য অর্জন করছেন পুঁ কেউ গোটে নিপরাধকে মারি সে পুণ্য অর্জন করবে নিপরাধ হচ্ছে পিলা ଯେକୌଣସି ଲୋକ ଅପରାଧ କରିନାହିଁ ତାକୁ ବିନା ଦୋଷରେ ତାକୁ ଦଣ୍ଡ ଦେବା ତେଣୁ ଏମିତି କିଏ ଅଛି ଯେ ତାକୁ ମୁଁ ମାରିକିରି ପୁଣି ଏଇଭଳି ପୁଣ୍ୟ ଅର୍ଜନ କରିବି କର୍ଣ୍ଣକୁ ଅନା ମନା ଦେଖି ବ୍ରାହ୍ମଣ କହିଲେ କର୍ଣ୍ଣ ଚିନ୍ତିତ ହେଲ କାହିଁକି ତୁମର ସୁନ୍ଦର ସୁକୁମାର ପୁତ୍ରଟି ଅଛି ତାକୁ ମାରି ତୁମେ ବ୍ୟଞ୍ଜନ କରିପାରିବ କର୍ଣ୍ଣ ଏହିଭଳି କଥା ଶୁଣିକି ନରମାଂସ କଥା ଶୁଣିକି କର୍ଣ୍ଣ ଟିକେ ଚିନ୍ତିତ ଅବସ୍ଥାରେ ଥାଆନ୍ତି ଏହି ସମୟରେ ତାଙ୍କୁ ବ୍ରାହ୍ମଣ କହୁଛନ୍ତି କର୍ଣ୍ଣ ତୁମେ ଚିନ୍ତିତ କି ତୁମର ତ ସୁନ୍ଦର ପୁଅଟିଏ ଅଛି ତାକୁ ମାରି ତୁମେ ରୋଷେଇ କରିପାରିବ ବ୍ୟଞ୍ଜନ ପିଲା ହେଉଛି ରନ୍ଧନର ଗୋଟିଏ ଯେମିତି ଆମର କୁହନ୍ତି ବିଭିନ୍ନ ପ୍ରକାରର ଖାଇବା ସେମିତି ରନ୍ଧନର ଗୋଟିଏ ପ୍ରକାର ବ୍ୟଞ୍ଜନ କର୍ଣ୍ଣଙ୍କ ଦେହ ସିହିରି ଉଠିଲା ଇଏ କି ପରୀକ୍ଷା ପୁଅ ତ କେବଳ ତାଙ୍କର ନୁହେଁ ଏଥିରେ ରାଣୀଙ୍କର ସହମତି ଲୋଡ଼ା ପୁଣି ପୁଅ ମଧ୍ୟ ବଡ଼ ହୋଇଗଲାଣି ରାଜା ତାପରେ ଭାବୁଛନ୍ତି କେବଳ ପୁଅ ତ ଖାଲି ମୋର ନୁହେଁ ସେଥିରେ ପୁଣି ରାଣୀ ତ ସହମତ ହେବା ଦରକାର ନା କର୍ଣ୍ଣକୁ ଚିନ୍ତିତ ଦେଖି ବ୍ରାହ୍ମଣ ସଙ୍ଗେ ସଙ୍ଗେ କହିଲେ ମହାରାଜ ତେବେ ମୁଁ ଚାଲିଯାଉଛି ତୁମର ଏତେ ଚିନ୍ତା କରିବାର ଦରକାର ନାହିଁ ଦୁଃଖରେ ଭାଙ୍ଗି ପଡ଼ିଲେ କର୍ଣ୍ଣ ଜୀବନର ପ୍ରଥମ ଥର ପାଇଁ ସେ ହାରି ଯାଉଛନ୍ତି দান মগু বা ব্রাহ্মণ কিন্তু দান তো দেওয়া কন্তুষ্ট করে পারে না কর্ণকর এই দুঃখদ অবস্থা সম্পর্কের জাঁয়া পাইলে রাণী ও রাজকুমার এইভাবে ভাবে কর্ণ ভাবুখান যে মুক্তি দান দে ব্রাহ্মণ আসিলে যে তাঁর দান তোপারিনি তা খাইব মুঠে পেনি এইটা বহু খারাপ লাগুছে তা এইভাবে তাঁক দুশ্চিন্তা অবস্থা জাঁপারে ତାଙ୍କର ସ୍ତ୍ରୀ ରାଣୀ ଆଉ ତାଙ୍କ ପୁତ୍ର ରାଜକୁମାର ରାଣୀ କାନ୍ଦି ଉଠିଲେ ରାଣୀ ବି କାନ୍ଦିଲେ ପିଲାମାନେ ତୁମେ କୁହ କା ପୁଅକୁ କିଏ ଗୋଟେ ମାରିକି ରୋଷେଇ କରିକି ଖାଇବାକୁ ଦେଇପାରିବ ଏଇଟା ନିଶ୍ଚିନ୍ତ ଭାବରେ ଆମକୁ କଷ୍ଟ ଲାଗିବ ସମସ୍ତଙ୍କୁ କଷ୍ଟ ଲାଗିବ ଏବଂ ସମସ୍ତେ ମଧ୍ୟ କାନ୍ଦିବେ ତେଣୁ ରାଣୀ ବି କାନ୍ଦି ଉଠିଲେ କିନ୍ତୁ ସାହସୀ ରାଜକୁମାର ଆସି ପିତାଙ୍କୁ ଅନୁରୋଧ କଲେ ହେ ପିତା ମୋତେ ମାରି ଆପଣ ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ ସେଥିରେ ମୋର ଜୀବନ ଧନ୍ୟ ହୋଇଯିବ ତାଙ୍କ ପୁଅ ମଧ୍ୟ ଆସିକି କହିଛି ବାପା ତୁମେ ମୋତେ ମାରିକି ରୋଷେଇ କରନ୍ତୁ ଏବଂ ସେଇ ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତୁ ଯାହାକି ମୋର ଜୀବନ ଧନ୍ୟ ହୋଇଯିବ ବ୍ରାହ୍ମଣ ସଙ୍ଗେ ସଙ୍ଗେ କୁମାର ବିଶିକେଶନକୁ ସାଧୁ ସାଧୁ ବୋଲି କହିଲେ ପିଲାମାନେ ତୁମେ ଜାଣିଥିବ ଯେ ଯେଉଁମାନେ ସନ୍ତୁଷ୍ଟ ହୋଇଯାଆନ୍ତି ଖୁସି ହେଇଯାଆନ୍ତି ସେଇ ବ୍ରାହ୍ମଣ ସାଧୁ ସାଧୁ ମାନେ ତୁମର ମଙ୍ଗଳ ହେଉ ମଙ୍ଗଳ ହେଉ ବୋଲି କୁହନ୍ତି ତ ତାହେଲେ ବିଶିକେଶନ ହେଉଛନ୍ତି ରାଜା କର୍ଣ୍ଣଙ୍କର ପୁଅଙ୍କ ନାମ ବ୍ରାହ୍ମଣ ପ୍ରସ୍ତାବ ଦେଲେ କର୍ଣ୍ଣ ପୁତ୍ରବଦ୍ଧ କରିବେ ବ୍ରାହ୍ମଣ ମଧ୍ୟ ଆଦେଶ ଦେଲେ କର୍ଣ୍ଣ ପୁଅକୁ ମାରିବେ ନିଜ ପୁଅକୁ ନିଜ ବାପା ମାରିବେ କେତେ ବଡ଼ ପରୀକ୍ଷା ନ ପିଲେ ତାଙ୍କ ରାଣୀ ସ୍ୱହସ୍ତରେ ସେ ମାଂସକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରି ରାନ୍ଧିବେ ବାପରେ କେତେ କଷ୍ଟ ମାନେ ରାଜା ନିଜ ପୁଅକୁ ମାରିବେ ରାଣୀ ତାଙ୍କୁ ନିଜ ହାତରେ ଖଣ୍ଡ ଖଣ୍ଡ କରି ପୁଣି ରୋଷେଇ କରିବେ ତାହା ହିଁ ହେଲା ବ୍ରାହ୍ମଣଙ୍କ ପ୍ରସ୍ତାବ ଅନୁସାରେ ସବୁ କାମ ହେଲା ରାଣୀ କାନ୍ଦି କାନ୍ଦି ନିଜ ପୁଅର ମାଂସକୁ କାଟି ରାନ୍ଧିଲେ ଖାଇବା ବେଳ ହେଲା ପତ୍ର ପକ୍କା ହେଲା ବ୍ରାହ୍ମଣ ସ୍ନାନ ତର୍ପଣ ସାରି ପ୍ରସ୍ତୁତ ହୋଇ ଭୋଜନ କରିବାକୁ ଆସିଲେ ବ୍ରାହ୍ମଣ କ'ଣ କରିଛନ୍ତି ସ୍ନାନ ସାରିକି ମାନେ ଗାଧୁଆ ସାରିକିରି ଖାଇବାକୁ ଆସୁଛନ୍ତି ହେଲେ ତାଙ୍କ ପାଇଁ ଏକାକୀ ଭୋଜନ ବଢ଼ାଯାଇଥିବା ଦେଖି କହିଲେ ମହାରାଜ ମୁଁ କଦାପି ଏକାକୀ ଭୋଜନ କରିପାରିବି ନାହିଁ पुत्र स्नेहान्ध तुम राणी निश्चिंत भाइ खाद्य विष मिसै तेणु तुमे म समस्ते मिसि ऋषि मुषि मि ब्राह्मण जे राजा म काहीँक एका खाइबि तम पू कुम स्त्री राम एमितिर है पारे तुम स्त्री क्रोधले बा रागिक विष मिसिथि म विष खाइक मरिजि तेणु आस समस्ते खाइबा ଏକ କଥା କହୁଛନ୍ତି ମହାତ୍ମା ନିଜ ପୁଅକୁ ମାରି ନିଜେ ତ ରାନ୍ଧିଲୁ ଶେଷରେ ସେଇ ମାଂସକୁ ନିଜେ ଖାଇବୁ ଦୟାକରି ଏଥିରୁ ଆମକୁ କ୍ଷମା ଦିଅନ୍ତୁ ଏ କଥା କହିଛନ୍ତି ରାଜା ଏହା ଶୁଣି ବ୍ରାହ୍ମଣ କହିଲେ ତେବେ ତୁମର ବିଷ ମିଶାଯାଇଥିବା ଅଭିସନ୍ଧି ସତ୍ୟ ମାନେ ଏହା ବୋଧେ ତୁମେମାନେ ଏଇଭଳି କହୁଛ ମୋତେ ଲାଗୁଛି ଯେ ତାମାନେ ତୁମେ ବିଷ ମିଶେଇଛ ଏହା ସତ୍ୟ তুম ঘরে ভোজন করিবে না এইটা হি কহিদেলে ব্রাহ্মণ। এথর কর্ণ নিরুপায় উপায় কিছু না খাইপ বাধ্য হয়ে মাতা পিছ ব্রাহম্মণ তিন লাগি খাদ্য বড়া গলা না অতিথি অতিথি চর্চার কেবে ভুল হব না বলে রাজা কর্ণ কতবে কথা আদেশ মানিকি করবে না নিজ পুয় তো মারিলে তাঁর স্ত্রী রাণী তো রাঁধলে ତା'ସହିତ ଶେଷ ମୁହୂର୍ତ୍ତରେ ଯଦି ବ୍ରାହ୍ମଣ ନ ଖାଇବେ ସେଇଟା ବି କଷ୍ଟ ଲାଗିବ ତ ସେଥିପାଇଁ କ'ଣ ହେଲେ ପିତାମାତା ରାଜି ହୋଇକରି ଖାଇବାକୁ ବସିଲେ ତିନୋଟି ପତ୍ର ଦେଖି ବ୍ରାହ୍ମଣ କହିଲେ ରାଜା ତୁମ ଘରେ ଆଉ ଜଣେ ସଦସ୍ୟ ରହିଗଲେ ତାଙ୍କ ପାଇଁ ମଧ୍ୟ ବାଢ଼ କନ ଆଶ୍ଚର୍ଯ୍ୟ ହେଲେ ଆମ ଘରେ ତ ଆଉ କେହି ନାହାନ୍ତି ଯିଏ ଥିଲା ବିଶିକେଶନ ଏହା କହି କାନ୍ଦିବାକୁ ଲାଗିଲେ ରାଜା କାନ୍ଦି ପକାଇଲେ ଆମ ଘରେ ତ ଆଉ କେହି ନାହାନ୍ତି आउ मुला सि त म सि त हैक सि त मरिक भोज रोसै गरिन्छ न त्राह्मण कर्णको विलाप शुनि क्रुद्धले क्रुद्ध मे ब्राह्मण कर्णको र विप शुनि क्रुद्धले एउटा रागि काँदि आउ मनदुः कथा शुिक सिरागिगले तुमर दानि पनिया केवल छलना তুমি খাইবা কু দেই ভালো না অন্তরের দ্বিধা রক্ষি দানর কি পুণ্য থাই ব্রাহ্মণ কৌঁচা তুমি সব যে কাঁদুচ যে তুমার দানি পণি দান দেখে দান করিবাটা হচ্ছে কেবল দেখ মাত্র সেটা তুমি দেখে করছ সামান্য ব্রাহ্মণ গে না ইয়ে কো ভালিয়া দান তোমার মনরে তো অনেক জিনিস রয়েছে অন্তরে তো দ্বিধা রয়েছে অনেক জিনিস রয়েছে ଏହାପରେ ବି ଆପଣ ପୁଣ୍ୟ କରୁଛନ୍ତି ଏହା କେଉଁ ପ୍ରକାରର ପୁଣ୍ୟ ବ୍ରାହ୍ମଣ କ୍ରୋଧ ଦେଖି କର୍ଣ୍ଣ ଚୁପ୍ ହୋଇଗଲେ ବ୍ରାହ୍ମଣ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଲେ ଆଉ ଗୋଟିଏ ପତ୍ର ପକାଅ ତୁମ ପୁଅ ପାଇଁ ତାପରେ ବ୍ରାହ୍ମଣ କହିଲେ ଏବେ ତୁମର ଆଉ ଗୋଟିଏ ପତ୍ର ପକାଅ ତୁମ ପୁଅ ପାଇଁ ଏବେ କର୍ଣ୍ଣ ଓ ତାଙ୍କ ରାଣୀଙ୍କର ଧାରଣା ହେଲା ଏଇଠି ଗୋଟିଏ ପାଗଳ ବ୍ରାହ୍ମଣ ଏତେ ସବୁ ପରେ ତାଙ୍କ ପୁଅକୁ ମାରିଲେ ରାଜା ରାଣୀ ରାନ୍ଧିଲେ তা কিন্তু যে পুবাই পত্র পকাও পুয়া ভোজন করব তাপরে রাজী ভাবলে ইয়ে বোধে প্রাগল ব্রাহ্মণ। নহলে নিজ হাতের মারি রাঁধি পুব পুঁ আসি খাইব বলে তাপমাত্রা পত্র পকাই বা কুমার কেমি এইভাবে ভাবলে কালে ব্রাহণ পুগিবে সেই ভয়ের কর্ণকর পত্নী আত্র পকাই কিছু খাদ্য পরশে দে ব্রাহ্মণ আদেশ দেও কু ডাক ଖାଦ୍ୟ ଶୀତଳ ହୋଇଯାଉଛି ବ୍ରାହ୍ମଣଙ୍କ ମନ ରକ୍ଷା କରିବାକୁ କର୍ଣ୍ଣଙ୍କର ରାଣୀ ବାହାରକୁ ଯାଇ ପୁଅର ନାଁ ଧରି ଡାକିବାକୁ ଲାଗିଲେ ଆଖିରେ ଆଖିଏ ଲୁହ ପିଲାମାନେ ତାଙ୍କ ମା ନିଜ ପୁଅକୁ ମାରିକି ରୋଷେଇ କରିଛନ୍ତି ତଥାପି ବ୍ରାହ୍ମଣଙ୍କ ମନ ବୁଝିବା ପାଇଁ ରାଣୀ ତାଙ୍କ ପୁଅକୁ ଡାକିଲେ ବିଶିକେଶନ ବିଶିକେଶନ ତାପରେ ଏ ଏଇ କି ଆଶ୍ଚର୍ଯ୍ୟ তৃতীয় ডাক দেওয়া পূর্বর দাণ্ডু দৌড়ি দৌড়ি আসুছে বিশিকেশন মা মতো ভারি ভোক চাল শীঘ্র খাইব দেব রাণীকর লুহ ও আনন্দ মা পুকাবা ঘরে যাই কারে পিলা মানে এই যে রাণী যাইলে কান্দি কান্দিকি তথাপি ডাকি যে দ্বিতীয় ডাক দিয়ে তৃতীয় ডাক দেওয়া বেড়ে দাণ্ডর দৌড়ি দৌড়ি আসুছে বিশিকেশন এ ই প্রকার আশ্চর্য এমি রাণী ভাবুম তাপরে বিশিকেশন আসি কৌচি মা মতো ভারি ভোগ লাগিলা নি শীঘ্র খাইব দেব রাণীকর এই যে লুহ হস কান্দ আনন্দ আহত কথাবার্তা কর্ণ কু যাই ঘরে শুভিলা তো কর্ণ কর্ণ পারে এই কথা বিশ্বাস ও অবিশ্বাস কী বিলম্ব হোছি বলে ব্রাহ্মণ অনুমতি নিয়ে বাহারক আসি দেখলে পুকু তো তাঁর মন রায় কি কথাবার্তা হচ্ছেন আউ রবি তো কান্দিকে যালে এইভাবে যে কথাবার্তা চালছে কিপরে বিশ্বাস অবিশ্বাস ভিতরে ছন্দি তথাপি ব্রাহণার অনুমতি মানিকি কর্ণ রাজা বাহারক আসি দেখতে তো তাঁর পুকু দেখে কিছু ক্ষণ আত্মবিস হয়ে প্রকৃতিস্থ হলে কর্ণ কিছু ক্ষণ আত্মবিস্মৃত आत्मविस्मत माने सि के आत्मार सह भाविि पारे नि विस्मित हुगले मे पूरा आश्चर्यगले जो पुओ को पूर्व निज हातले मर सि आसलाउँ है प्रकृतिस्थ हेले कर्ण प्रकृतिस्थ मे जो अवस्था पुणी से अवस्था को फेरी आसले काहीँक न ब्राह्मण पि घर बसिन्छ पुनि रागिजि ଏ ନିଶ୍ଚୟ କେହି ଦେବତାଙ୍କ ପରୀକ୍ଷା ତାପରେ ସିଏ ପୂର୍ବ ଅବସ୍ଥାକୁ ତାଙ୍କର ଆସି ଭାବିଲେ ଯେ ନିଶ୍ଚୟ ଏ କୌଣସି ଗୋଟିଏ ଦେବତାଙ୍କର ପରୀକ୍ଷା ମୋ ପାଇଁ ତୁରନ୍ତ ଘରକୁ ଯାଇ ଦେଖନ୍ତି ବ୍ରାହ୍ମଣ ନାହାନ୍ତି ଘର ସାରା ଅଗୁର ଚନ୍ଦନର ସୁବାସ ମାଂସ ସବୁ ସୁନ୍ଦର ସୁମିଷ୍ଟ ଦ୍ରବ୍ୟରେ ପରିଣତ ହୋଇଯାଇଛି ତାହେଲେ ଏଇ ଯେଉଁ ରାଜା କର୍ଣ୍ଣ ଆସିଲେ ବାହାରକୁ ଦେଖିବା ପାଇଁ ବାହାରୁ ଯାଇକି ଘରେ ଦେଖନ୍ତି ତ ବ୍ରାହ୍ମଣ ନାହାନ୍ତି ଯିଏକି ଭୋଜନ ଥାଳି ପାଖରେ ବସିଥିଲେ ଆଉ ଘର ସାରା ଅଗୁରଚନ୍ଦନର ସୁବାସ ଅଗୁରଚନ୍ଦନର ବାସ୍ନା ପିଲାମାନେ ଆମ ଠାକୁରଙ୍କ ଘର ଯେମିତି ବାସ୍ନା ହୁଏ ସେମିତି ତାମାନେ ଇଏ ନିଶ୍ଚିନ୍ତ ସେଇ ଠାକୁର ଭଗବାନ ବିଷ୍ଣୁ ତ ଆସିଥିଲେ ନା ପରୀକ୍ଷା କରିବାକୁ ଯେତେବେଳେ ସେ ଚାଲି ଯାଇଛନ୍ତି ତାଙ୍କର କିଛି ଗୋଟିଏ ଝଲକ ଛାଡ଼ି ଦେଇ ଯାଇଛନ୍ତି ଯେମିତିକି କର୍ଣ୍ଣରାଜା ଜାଣିପାରିବେ ଯେ ଭଗବାନ ତାଙ୍କ ଘରକୁ ଆସିଥିଲେ ତାଙ୍କୁ ପରୀକ୍ଷା କରିବା ଲାଗି ମାଂସ ସବୁ ସୁନ୍ଦର ସୁମିଷ୍ଟ ଦ୍ରବ୍ୟରେ ପରିଣତ ହୋଇଯାଇଛି ଯେଉଁ ନର ମାଂସ ରନ୍ଧା ହୋଇଥିଲା ତାହା ସବୁ ଭଲ ଭଲ ଖାଦ୍ୟରେ ପରିଣତ ହୋଇଯାଇଛି କର୍ଣ୍ଣ ଆଶ୍ଚର୍ଯ୍ୟ ହେଉଥିଲେ ଗୋଟିକା ପରେ ଗୋଟିଏ ଅଦ୍ଭୁତ ଘଟଣାରେ ସିଏ ଆଶ୍ଚର୍ଯ୍ୟ ହେଇଗଲେ ଗୋଟିଏ ପରେ ଗୋଟିଏ ଅଦ୍ଭୁତ ଘଟଣା ଶୂନ୍ୟବାଣୀ ଶୁଭିଲା ଧନ୍ୟ ଧନ୍ୟ ଦାନି କର୍ଣ୍ଣ ତୁମେ ଯେଉଁ ଦାନର ପରକାଷ୍ଠା ପ୍ରଦର୍ଶନ କଲ ତାହା କାଳ କାଳ ଲାଗି ତୁମକୁ ଅମର କରି ରଖିବ ଏହିସବୁ ଭାବିବା ଭିତରେ ରାଜା ଯେଉଁ ଭାବିଲା ଯେ ଗୋଟେ ଗୋଟେ ଅଘଟଣ ସବୁ ଘଟୁଛି ଆଉ ଅଦ୍ଭୁତ ପ୍ରକାରର ଘଟଣା ଘଟୁଛି ଏହି ସମୟରେ ଗୋଟେ ଶୂନ୍ୟବାଣୀ ଆସିଲା କୁଆଡ଼େ କେହି ନାହାନ୍ତି କେବଳ ସାଉଣ୍ଡ ଶୁଭିଲା ତାଙ୍କୁ ଯେ ଗୋଟିଏ ସ୍ୱର ଶୁଭିଲା ଧନ୍ୟ କର୍ଣ୍ଣ ତୁମେ ଧନ୍ୟ ତୁମେ ଯେଉଁ ଦାନର ପରାକାଷ୍ଠା ପ୍ରଦର୍ଶନ କଲ ତାହା ତୁମ ପାଇଁ କାଳ କାଳ ତୁମକୁ ଅମର କରି ରଖିବ ସଂସାରରେ ଅନେକ ଲୋକ ଆସିବେ ଓ ଯିବେ ହେଲେ ଦାନି କର୍ଣ୍ଣଙ୍କ ନାମ ଚିରସ୍ମରଣୀୟ ହୋଇ ରହିଯିବ ଏମିତି ଅନେକ ଲୋକ ଦାନ ଧର୍ମ ଦୟା କରିବେ କିନ୍ତୁ ଦାନି କର୍ଣ୍ଣଙ୍କର ନାଁ ସବୁଠି ଚିର ସ୍ମରଣୀୟ ହୋଇ ରହିବ ସବୁଦିନ ସ୍ମରଣୀୟ ହୋଇ ରହିବ ହାତ ଯୋଡ଼ି ଠିଆ ହୋଇ ରହିଥିଲେ କର୍ଣ୍ଣ ତାଙ୍କ ରାଣୀ ଓ ବିଶିକେଶନ ସେହି ସମୟରେ ହାତ ଯୋଡ଼ିକିରି କର୍ଣ୍ଣ ରାଜା କର୍ଣ୍ଣ ତାଙ୍କ ରାଣୀ ଏବଂ ତାଙ୍କ ପୁତ୍ର ବିଶି କେସନ ହାତଯୋଡ଼ି ଠିଆ ହୋଇଥାନ୍ତି ପିଲାମାନେ ଏବେ ଜାଣିପାରିଲ ଦାନି କର୍ଣ୍ଣ କାହିଁକି କୁହାଯାଇଥିଲା କି ଦାନ ତ ସମସ୍ତେ କରିବେ ଯଦି ଏବେ କାହାକୁ ଏଇ ସମାଜରେ କୁହାଯିବ କି ଦାନ ପାଇଁ ତୁମ ପୁଅକୁ ବଳି ଦେଇ ଦିଅ ସେ କ'ଣ ଦେଇପାରିବେ କିନ୍ତୁ ରାଜା କର୍ଣ୍ଣ ଏହି ଦାନ ସବୁ କରିଥିଲେ ଯେଉଁଥିପାଇଁ କି ସେ ନିଜ ଦାନ ପାଇଁ ନିଜ ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ପାଇଁ ନିଜ ପୁଅକୁ ବି ବଳି ପକାଇ ତ ପିଲାମାନେ ଏ ଥିଲା ଆଜିର ଯେଉଁ ଅଧ୍ୟାୟ ଦାନିକର୍ଣ୍ଣଙ୍କ ବିଷୟରେ ଆମେ ଜାଣିଲେ ଦାନିକର୍ଣ୍ଣ କେଉଁଭଳି ଭାବରେ ଦାନ ଧର୍ମ ଦୟା କରୁଥିଲେ ବ୍ରାହ୍ମଣଙ୍କ ପାଇଁ ନିଜ ପୁଅକୁ ନିଜେ ମାରି ନିଜ ସ୍ତ୍ରୀ ରୋଷେଇ କରିକି ଦେଲେ ଏଇଟା ଥିଲା ତାଙ୍କର ଦାନର ପରକାଷ୍ଠ ପ୍ରଦର୍ଶନ ତ ପିଲାମାନେ ମୁଁ ଭାବୁଛି ଯେ ତୁମେମାନେ ଏଇ ବିଷୟରୁ ଦାନ ସମ୍ପର୍କରେ କିଛି ବୁଝିଥିବ এবং এই বিষয়টি কি বলি বলে যাইছি সেইটা তুমি মানে বুঝিপারিথ তো যদি পারিছ তো আমার তুমি গৃহকর্ম রহিলা তার প্রশ্নাবলী এক নম্বর এক নম্বর দিয়েছি ক খ গ ঘ চ ছ এই ভলি ভাবে প্রশ্ন এবং দুই নম্বর ক খ গ ঘ তিন নম্বর চারি নম্বর এইথরে আমার যাওছি আমার প্রশ্নাবলী আজ নীতি শিক্ষার দ্বিতীয় অধ্যায়ে দানি কর্ণ তো পিলা মানে আজর ক্লাসটি এইট রাখবা আই ভিডিওটি বারম্বার দেখব এবং বুঝবো চেষ্টা করব প্রশ্ন উত্তর করব আৃকর্ম যা রহলা তুমি মানে সেই সব পড়ি কি মনে রাখব তো আজর এই ক্লাসটি এইটি রাখি রকুছি